ତମେ ସେ ଆମ ଘର ପାଖରେ ଆମ ପଡ଼ିଶା ଭିତରେ ସେ ଯଦୁକୁ ଜାଣିଛ ନା? ଯଦୁ ତ ସିଏ ପୁରା ମୋ ସାଙ୍ଗଟା। ଆଉ ତାଙ୍କର ଆଗ ଛୁଆଟା ଯୋଉ ହେଇଥିଲା କେତେ ରୁଗଣା ଜନ୍ମ ହେଇଥିଲା ଆଉ ଜାଣିଛ ନା, ବହୁତ ଦୁର୍ବଳିଆ ଛୁଆଟା ଜନ୍ମ ହେଇଥିଲା। ହେ ଦିଦି, ଏଇଥର ତ ଛୁଆଟା ଭାରି ବଢିଆ ଗୁଲଗାଲିଆ ହେଲା। ହଁ ହେଇଛି, କାହିଁକି ହେଇଛି ତମେ ଜାଣିଛ? କେମିତି ଦିଦି? ତାଙ୍କର ପରିବାରରେ ବ୍ୟବହାରରେ ପରିବର୍ତ୍ତନ ଆଣିଛନ୍ତି। ବ୍ୟବହାରରେ ପରିବର୍ତ୍ତନ? ହଁ, ବ୍ୟବହାରରେ ପରିବର୍ତ୍ତନ। ଏଇ ଯା ତମ ବୋହୁ ଯେବେଠୁ ଗର୍ଭଧାରଣ କରିଛନ୍ତି ସେବେଠୁ ତାଙ୍କ ପିଲା ହେଲା ପରେ ତାଙ୍କ ପିଲାକୁ 2 ବର୍ଷ ସମୟକୁ 1000 ଦିନ କୁହାଯାଏ। ଆଉ ଏଇ 1000 ଦିନ ମା ଓ ଶିଶୁ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏଇ 1000 ଦିନ ଭିତରେ ଛୁଆର ଶାରୀରିକ ଓ ମାନସିକର ଅଧିକରୁ ଅଧିକ ବିକାଶ ହୋଇଥାଏ। ମା ଓ ଛୁଆର ଭବିଷ୍ୟତରେ ବିକାଶ ପାଇଁ ମୁଖ୍ୟତଃ ପରିବାରରେ ଶାଶୁ ଓ ସ୍ୱାମୀର ମୁଖ୍ୟ ଭୂମିକା ଥାଏ। ୟାକୁ ହିଁ କହନ୍ତି ପରିବାରରେ ବ୍ୟବହାରର ପରିବର୍ତ୍ତନ। ପରିବର୍ତ୍ତନ ପାଇଁ କ'ଣ କରିବ? କ'ଣ କରିବୁ ଦିଦି? ଗର୍ଭବତୀ ସମୟରେ ବୋହୁକୁ କୌଣସି କଠିନ ପରିଶ୍ରମ କରିବାକୁ ଦେବା ନାହିଁ। ତମ ବୋହୁ ଆଗରୁ ଯେତେ ଥର ଖାଉଥିଲା ଗର୍ଭ ଅବସ୍ଥାରେ ତାରୁ ଅଧିକ ଥର ଆଉ ଥରେ ଖାଇବା ପାଇଁ ଦେବା। ଆଉ ପ୍ରତ୍ୟେକ ଦିନ ରଙ୍ଗ ବେରଙ୍ଗର ଖାଦ୍ୟ ଜିନିଷ ଖାଇବାକୁ ଦେବା। ଆମର ଏଇ ଯେଉଁ 7 ପ୍ରକାର ଖାଦ୍ୟ ଅଛି, କମ୍ସେ କମ୍ ଆମେ 4 ପ୍ରକାର ଖାଦ୍ୟ ବୋହୁକୁ ଖାଇବାକୁ ଦେବା। ଆଉ ଶୁଣ ଲିପୁ, ସପ୍ତାହକୁ ଆଇଁଷ ଜାତୀୟ ଖାଦ୍ୟ 2-3 ଥର ବୋହୁକୁ ଖାଇବାକୁ ଦେବା। ଆଉ ଆଇରନ୍ ବଟିକା ବୋହୁ ସବୁଦିନ ସେ ଖାଉଛନ୍ତି ନା ନାହିଁ ତୁମେ ଚେକ୍ ଚାକ୍ କରୁଥିବ। ଯେମିତି ସେମାନେ ସବୁଦିନ ଆଇରନ୍ ବଟିକା ଖାଇବେ, କୌଣସି ଦିନ ସେମାନେ ବନ୍ଦ କରିବେ ନାହିଁ। ଏହା ସହିତ ସରକାରଙ୍କ ସମସ୍ତ ଯୋଜନାରେ ସାମିଲ ହେବା, ଯେମିତିକି ମାସର 2ୟ ମଙ୍ଗଳବାର ମମତା ଦିବସ ହୁଏ, ସେଠାକୁ ନିହାତି ଯିବା ପାଇଁ ପଡ଼ିବ। ସେଠି ଦିଦି NC ଚେକଅପ୍ କରନ୍ତି, BP ମାପନ୍ତି, ବ୍ଲଡ୍ ଗ୍ରୁପ୍ ଦେଖନ୍ତି, ଆଉ ପରିସ୍ରା ଇନଫେକ୍ସନ୍ ଅଛି କି କିସ ସବୁ ପରୀକ୍ଷା ହୁଏ। ଗର୍ଭ ଅବସ୍ଥାରେ ମୁଁ 1 ଥର ଅଧିକ ଖାଇବା ପାଇଁ ଦେବାକୁ କହିଥିଲି, ତ ପ୍ରସୂତି ହେଲା ପରେ ତାକୁ 2 ଥର ଖାଇବାକୁ ଦେବ, 1 ଥର ମା ପାଇଁ ଆଉ 1 ଥର ଶିଶୁ ପାଇଁ। ପିଲା ଜନ୍ମ ହେଲା ପରେ ଶିଶୁକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବ, ତା ବ୍ୟତୀତ ଶିଶୁକୁ ଆମେ କୌଣସି ଜିନିଷ ଦେବା ନାହିଁ, ଏମିତିକି ପାଣି ମଧ୍ୟ ଦେବା ନାହିଁ। ପିଲାକୁ 6 ମାସ ପୁରିଲା ପରେ ପରିପୂରକ ଖାଦ୍ୟ ଆରମ୍ଭ କରିବା, ତା ସହିତ ପିଲାକୁ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ ଜାରି ରଖିବା। ତାପରେ ଛୁଆର ବୟସ ବଢ଼ିବା ଅନୁସାରେ 6-9 ମାସ, 9 ମାସରୁ 12 ମାସ, 12 ମାସରୁ 24 ମାସ ପର୍ଯ୍ୟନ୍ତ ଖାଦ୍ୟର ପରିମାଣ, ବହୁଳତା ଓ ଥରକୁ ଧୀରେ ଧୀରେ ବଢ଼ାଇବା ଦରକାର। ଏହା ସହିତ ଗର୍ଭବତୀ ମା ଓ ପ୍ରସୂତି ମା ଦିନକୁ ନିହାତି 2 ଘଣ୍ଟା ବିଶ୍ରାମ ଦେବା ଦରକାର। ଯେମିତି କହିଲି ସେମିତି ଯଦି ତମେ ପାଳନ କରିପାରିବ ତାହେଲେ ତମର ବି ବ୍ୟବହାରରେ ପରିବର୍ତ୍ତନ ଆସିବ, ଆଉ ତମେ ବି ସୁସ୍ଥ ସବଳ ସୁନ୍ଦରିଆ ଛୁଆଟିଏ ପାଇବ। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, ଛୁଆକୁ ଛୁଇଁବା ବା କୋଳେଇ ନେବା ପୂର୍ବରୁ ନିଜ ହାତକୁ ନିଶ୍ଚିତ ଧୋଇବା। ଏହାଛଡ଼ା କାଶିବା ଓ ଛିଙ୍କିବା ସମୟରେ ରୁମାଲ, କୋହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର। ସାବଧାନତା ଏବଂ ସଂଯମତା ଆପଣେଇବା। ଆସ ମିଳିମିଶି କରୋନାକୁ ହରାଇବା।